ଏଠି ଠିକ ସେ ପାଠ ପଢା ହଉନାହିଁ, ତାପରେ ଏଠି ଭଲ ମନ୍ଦ ସ୍କୁଲରେ ସବୁ ଯାହା ହେଉଛି ସବୁ ଏଇପଟିଆ ସବୁ କରୁଛନ୍ତି, ଆମ କାନକୁ ଯାଉନି। ଆମର ଏଇ ଅଭିଯୋଗ କଲୁ ବୋଲିକା ଆଜି ଏତେ ମାନେ ଦୂରକୁ କଥା ଗଲା। ତାପରେ ଭଲ ମନ୍ଦ ଚାଉଳ ବଳ ଯେଉଁ ସେଠି ଯାଇ ତେଲ ଫେଲ ସେଗୁଡ଼ା କିଛି ଆମକୁ ମିଳୁନି ସବୁ, କିନ୍ତୁ କରୋନା ଟାଇମ୍ରେ ସବୁ ଆସିଲା, କିନ୍ତୁ ଆମକୁ ଖାଲି ଚାଉଳ ଗଣ୍ଡାଟି ଦେଲେ ଆଉ ସବୁ ଯେତିକ ସବୁ ରଖିଲେ। ଏଇ କଥାଟା କାହିଁକି ପଚରା ହେଲାନି? ଆଜ୍ଞା, ମୋ ନାଁ ଲିପ୍ସା ଘଡ଼େଇ। ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ ପାଇଁ ମୋତେ ଚୟନ କରିଥିଲେ, କିନ୍ତୁ ରାଜନୀତି ମାନେ ଶାସକ ରାଜନୀତି କରି ମୋତେ କାଟି ଦେଇଛନ୍ତି। ଆଗକୁ କ'ଣ କରିବୁ? ଆମେ ଚାହୁଁଛୁ ଆମ ପିଲାମାନେ ଭଲ କେମିତି ପାଠ ପଢ଼ନ୍ତୁ, ଠିକ୍ ସେ ପଢ଼ାପଢ଼ି କରନ୍ତୁ, ଆଉ ମୁଁ ପ୍ରେସିଡେଣ୍ଟ ରଖିବା ପାଇଁ ଆମ ସାହିରେ ସମସ୍ତେ କହୁଛନ୍ତି, ମୋତେ ହିଁ ରଖନ୍ତୁ। ଏଇଟା ସାର୍ ଆମର ଯେଉଁ କମିଟି ହୋଇଥିଲା ତାଙ୍କୁ ମୁଁ ବି ଅଫିସକୁ ନେବା ପାଇଁ ବାହାରିଛି। ମୋତେ ବି ଅଫିସରୁ ଫୋନ୍ ଆସିଲା ଯେ କିଛି ଅନିୟମିତତା ହେଇଛି କି। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ବି ଅଫିସ ଯିବା ପୂର୍ବରୁ ଯେଉଁମାନେ ଏଇର ଗ୍ରାମବାସୀମାନେ ଯେଉଁମାନେ ମେମ୍ବର ଅଛନ୍ତି ସ୍କୁଲ କମିଟିରେ ଅଭିଭାବକ ପିଟିଏର ସେମାନେ ଯେ ଅଭିଯୋଗ କରିଥିଲେ। ଆପଣ କ'ଣ ମାନେ ଅଭିଭାବକମାନଙ୍କୁ ଜଣେଇକି ଆପଣ କମିଟ କରିକି ବୈଠକ କରିଥିଲେ? ଅଭିଭାବକମାନଙ୍କୁ ଜଣେଇକି ମାନେ ଉପସ୍ଥିତ ଥିଲେ କହିଲେ ସ୍ଥାନୀୟ ଲୋକ ଯେଉଁମାନେ ବାପା ମାଆ ମାନେ ଥିଲେ, ଅନ୍ୟାନ୍ୟ ଗ୍ରାମର ମୁରବୀ ତୁଲ୍ୟ ଲୋକ ବି ଥିଲେ। ନାଇଁ, ସଭାପତି ଚୟନ ହେବା ଫେର କଟିବା, ସେଟାକୁ କେଉଁ ଦୃଷ୍ଟିରୁ ଆପଣ ଦେଖୁଛନ୍ତି? ସଭାପତି ଚୟନ କେମିତି ହେଲା ଫେର କଟିଲା କେମିତି? ସଭାପତି ଚୟନ ଆମର ପ୍ରଥମ ସିଲେକ୍ସନ କଲୁ 6 ଜଣ ମହିଳା 6 ଜଣ ପୁରୁଷରୁ ଆମର ପ୍ରଥମ ସେଟା ଟାଏ ରହିଗଲା। ଟାଏ ରହିଗଲା ପରେ ମୁଁ ପରମିଶନ ନେଇକରି ସମସ୍ତଙ୍କର ଧର୍ମଗୁଳାରେ ଚୟନ ହେଲା। ଧର୍ମଗୁଳାରେ ଚୟନ ଯେଉଁ ହେଲା ତା ପୂର୍ବରୁ ଜଣେ ଆମର ଆସିନଥିଲେ, କମିଟି ମେମ୍ବର ଆସିନଥିଲେ। ନା, ଚୟନ କିଏ ହେଲେ, ତାଙ୍କ ନାଁ କ'ଣ ଥିଲା? ଟିକେ ଶୁଣନ୍ତୁ, ଚୟନ ଯେତେବେଳେ ହେଲା ଆମର ଛଅ ଧର୍ମଗୁଳା ପଡ଼ିବା ପୂର୍ବରୁ ଯେଉଁ ଛଅ ହେଲା ଜଣେ ଆମର SNC ମେମ୍ବର ଆସିନଥିଲେ, ତାଙ୍କ ମ୍ୟାଡ଼ାମ୍ ଉଠିଲେ ଭୋଟ୍ ଦେବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ପଚାରିଲି ଯେ ଏଇଟା ତ ଅନ୍ୟାୟ, ଜଣେ ଆସିନାହାନ୍ତି ତାଙ୍କ ଚୟନ ପ୍ରକ୍ରିୟାକୁ ସାକ୍ଷର ଆପଣ କରିଥିଲେ କି? ପଚରା ହେଉଛି କୁହନ୍ତୁ। ତେଣୁ ସେ ଅନୁପସ୍ଥିତିରେ ଭୋଟ୍ ହେଇଥିବାରୁ ହେଲା ବୋଲି ଆମେ ବି ଜାଣୁଛୁ। ତ ତା ପରବର୍ତ୍ତୀ ସମୟରେ ପୁଣି ସଭାପତି ଚୟନ ହେଲା, ତାପରେ ପୁଣି କଟା ହେଲା। ଆପଣ କାଟିବା ପାଇଁ କିଏ ଚୟନ କରିବା ପାଇଁ କି ଆପଣଙ୍କର କ'ଣ ରହିଛି? ଆପଣ ଯେତେବେଳେ ଅଭିଯୋଗ ହେଲା ମୋତେ ଅଫିସର ପଚାରିଲେ ଏଇଟା SMC କେମିତି ଗଠନ ହେଇଛି, ଏଇ ଅନୁପସ୍ଥିତ ଥିବା ମେମ୍ବରକୁ ତୁମେ SMC ରଖିଛ କି? ମୁଁ କହିଲି ସାର୍ ଗ୍ରାମବାସୀ ସମସ୍ତେ କହିଲେ ଯେ ଆକୁ ରଖିବା ପାଇଁ ସେମାନଙ୍କ ସହମତି। ନୀଳାମ୍ବର ସାର୍ ଏ ବି ଅଛନ୍ତି ଆମର ବଡ଼ଚଣର। ତେଣୁ ମୁଁ କହିଲି ତାଙ୍କ ଅନୁପସ୍ଥିତିରେ ଯେତେବେଳେ ମୋତେ ସମସ୍ତେ କହିଲେ ଯେ ତାଙ୍କୁ ରଖ ବୋଲି ମୁଁ ରଖିଥିଲି, ଯେଉଁଟା ମୋର ଭୁଲ ଥିଲା ମୁଁ ତାଙ୍କ ସହମତିରେ ରଖିଲି। ଏବଂ ଯେଉଁଦିନ ସଭାପତି ଆମର ନିର୍ବାଚନ ହେଲା, ଯାହାକୁ କହିଥିଲେ ରଖ ବୋଲି ସିଏ ବି ସଭାପତି ନିର୍ବାଚନ ଦିନେ ଆସିନଥିଲେ। ତାଙ୍କ ମ୍ୟାଡ଼ାମ୍ ଯେତେବେଳେ ଉଠିଲେ ଭୋଟ୍ ଦେବା ପାଇଁ, ମୁଁ ବି କହିଲି, ଠିଆ ହେଇକିରି କହିଲି ସମସ୍ତେ କି ଆଜ୍ଞା ସଭ୍ୟ ଆସିନାହାନ୍ତି, ତାଙ୍କ ମ୍ୟାଡ଼ାମ୍ ଉଠୁଛନ୍ତି ଭୋଟ୍ ଦେବା ପାଇଁ, ଏଇଟା କ'ଣ ଠିକ୍ ହେବ? ତେଣୁ କହିଲେ ହଁ ସିଏ ଦିଅନ୍ତୁ। ତେଣୁ ଯେତେବେଳେ ସମସ୍ତେ ଗ୍ରାମବାସୀ କହୁଛନ୍ତି, ତେଣୁ ମୁଁ ବାଧ୍ୟ ହୋଇକିରି ଯେତେବେଳେ ମୁଁ ବାହାର ଲୋକ ଏଠିକି ଆସୁଛି, ଶିକ୍ଷକ ଅଛି, ଗ୍ରାମବାସୀମାନଙ୍କ ଚାପରେ କହିବାକୁ ଅତ୍ୟୁକ୍ତି ହେବନି। ସେ ଗ୍ରାମବାସୀମାନଙ୍କ ଚାପରେ ମୁଁ କହିଲି ସେମାନେ ଚାହୁଁଛନ୍ତି ଯେ ହେବା ପାଇଁ, ମୁଁ ତେଣୁ ଆଲାଉ କଲି। ସେ ଭୋଟ୍ ଦେଲେ, ଭୋଟ୍ ଦେବା ଦ୍ୱାରା ଟାଏ ରହିଗଲା। ଟାଏ ରହିବା ପରେ ଆମର ନିୟମ ଅନୁସାରେ ଆମେ ପଚାରିଲି କ'ଣ କରାଯିବ, ସମସ୍ତେ କହିଲେ ଧର୍ମଗୁଳା ପକା। ଧର୍ମଗୁଳା ପକାଇଲି, ସେଥିରେ ଲିପ୍ସା ଘଡ଼େଇ ହେଲେ ସଭାପତି, ଆଉ ଅପରପକ୍ଷ ହାରିଗଲା। ଯେତେବେଳେ ଅପର ଜଣେ ଉପସଭାପତି କଲେ, ନାଇଁ ଅପରକ୍ଷ ତ ହାରିଗଲା, ମୁଁ ଠିଆ ହେଇକିରି କହିଲି। ମୁଁ କହିଲି ଆଉ ନିର୍ବାଚନ କ'ଣ କରିବା, ଆଉ ଯେ ତ ହାରିଯାଇଛନ୍ତି ତାଙ୍କୁ ଉପସଭାପତି କରିଦେବା। ସେଠୁ ସମସ୍ତେ ବି ରାଜି ହେଲା, ତାଙ୍କୁ ଉପସଭାପତି କରିଦିଅ, ଆଉ କାହିଁକି ଇଲେକ୍ସନ୍ କରିବା କି? ଆଉ କିଏ କାହିଁ ଠିଆ ହେବେ ନା ଆଉ କିଏ ଠିଆ ହେବେ? ପଚରା ଗଲା ବି ଅନ୍ୟ କେହି, ସମସ୍ତେ କହିଲେ ଯଦି ଉପସ୍ଥିତ ବାପା ମାଆମାନେ କହିଲେ ନାହିଁ ତାଙ୍କୁ କରିଦିଅ, ସିଏ ବି ରାଜି ହେଲେ ଗଲେ। ଆପଣ ଭାବୁଛନ୍ତି ସଠିକ୍ ଢଙ୍ଗରେ ହେଇଛି, ଠିକ୍ ସେ ହେଇଛି ଭାବୁଛନ୍ତି କି? ମୋତେ ଯେତେବେଳେ ଅଭିଯୋଗ ପରେ ମୁଁ ଯେଉଁ ନିଜେ ଉପଲବ୍ଧି କଲି ଯେ ସଠିକ୍ ଢଙ୍ଗରେ ହେଇନାହିଁ, SMC ଗଠନ ବି ସଠିକ୍ ଜାଗାରେ ହେଇନାହିଁ, ଚେୟାରପର୍ସନ୍ ନିର୍ବାଚନ ବି ସଠିକ୍ ଜାଗାରେ ହେଇନାହିଁ, ତେଣୁ ମୁଁ ଯେତେବେଳେ କ୍ୟାନସେଲ୍ କରିକି ଦ୍ୱିତୀୟ ଥର ଡାକିଲି, ମୁଁ ଉପସ୍ଥିତ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲି। ମୁଁ କହିଲି ଏଇଟା ହେବାଟା ଆପଣମାନଙ୍କ ଚାପରେ ମୁଁ କଲି, କିନ୍ତୁ ସମ୍ପୂର୍ଣ୍ଣ ଏଇଟା ମୋର ଭୁଲ, ଯେଉଁଟାକି ଅଫିସ୍ ନାକଚ କରିଦେଲା, ଅଫିସ୍ ବର୍ତ୍ତମାନ ଗ୍ରହଣ କରୁନାହିଁ, ଖାତାକୁ ଆଦୌ ଗ୍ରହଣ କରୁନାହିଁ। ଦ୍ୱିତୀୟ ଥର ମୋତେ ନିର୍ଦ୍ଦେଶ ଆସିଛି ଯେ ମୁଁ ଆଉ ଥରେ କରିକିରି ନେଇକିରି ଦେବି। ଆପଣମାନେ ଉପଲବ୍ଧି କରନ୍ତୁ, ଜଣେ ସ୍ୱାମୀ ଲାଗି ସ୍ତ୍ରୀ ଭୋଟ୍ ଦେଇପାରିବ ନାହିଁ, ଉପଲବ୍ଧି କରନ୍ତୁ ଜଣଙ୍କ ଅନୁପସ୍ଥିତିରେ ବି ମେମ୍ବର ରହିପାରିବ ନାହିଁ। ଆଗକୁ ପଦକ୍ଷେପ କ'ଣ ନେବେ? ଯେଉଁ ଇସ୍ୟୁଟା ହେଲା ଅଫିସ୍ ଯାହା ମୋତେ ନିର୍ଦ୍ଦେଶ ଦେବ ସେଇ ପଦକ୍ଷେପ ମୁଁ ନେବି। ଆପଣ ୟୁନିଫର୍ମ କାହିଁକି ପିନ୍ଧନ୍ତି ଡ୍ୟୁଟି? ୟୁନିଫର୍ମ ସାର୍ ଆମର ଏବେ ନିକଟରେ ମୋର ନିଜ ଦାଦା ଏକ୍ସପାୟାର୍ଡ଼ କରିଯାଇଛନ୍ତି,
ସବୁ ଓଡ଼ିଆରେ ବନ୍ଧା ହେଇକିରି ଥୁଆ ହେଇଛି। ତଥାପି ମୁଁ କାଲି ମିଟିଂ ଥିଲା, କୋଚାମୋଚା ହେଇକିରି ଆଇରନ୍ ହେଇନି, କୋଚାମୋଚା ହେଇକିରି ମୁଁ ପିନ୍ଧିକିରି ଆସିଥିଲି, ତେଣୁ ମୁଁ କ୍ୟାବ୍ଟା ବି ଦେଇଛି, ଆପଣମାନେ ଦେଖୁଥିବେ ମୁଁ ନିଜକୁ ଖରାପ ଲାଗୁଛି, ମୁଁ ଲଣ୍ଡା ହେଇଥିଲି ବୋଲି। ତେଣୁ କାଲି ଗଲାବେଳେ ବି ମୋର ହାତ ଗୋଡ଼ ସେ ଇଏ ଧୂଳିରେ ପୁରା ଧୂସରି, କାଲି ୟୁନିଫର୍ମରେ ଥିଲି, ମୁଁ ମିଟିଂ କରିଥିଲି ୟୁନିଫର୍ମ ଗଲାବେଳକୁ ମୁଁ ଆଜ୍ଞା ଆସୁଛି 70-80 କିଲୋମିଟର ଦୂର, ମୁଁ କଟକରୁ ଆସୁଛି, ତେଣୁ ପୁରା ସମ୍ପୂର୍ଣ୍ଣ ଡ୍ରେସ୍ ଅପରିଷ୍କାର ହେଇଯାଉଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।